ଥମିବାର ନାଁ ନେଉନି ଦାଦନ ସମସ୍ୟା। ସରକାରୀ ଯୋଜନା କାଗଜ କଲମରେ ସୀମିତ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ଉକ୍ତ ପ୍ରକଳ୍ପ ବାସ୍ତବିକ ରୂପାୟନ ହୋଇପାରୁନାହିଁ। ଏପରିକି ଦାଦନ ସମସ୍ୟା ନେଇ ସରକାର ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପ୍ରଣୟନ କରିଥିଲେ ହେଁ ସଠିକ୍ ରୂପାୟନ ହୋଇପାରୁନି। ସାଧାରଣ ଲୋକେ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଥିବା ଓ ନିର୍ଯାତନାର ଶିକାର ହେବା, ଅନେକ ମୃତ୍ୟୁବରଣ କରିବା ଲାଗି ରହିଛି। ଏଭଳି ଏକ ଦୟନୀୟ ଘଟଣା ନଜରକୁ ଆସିଛି ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକ ଅଧୀନସ୍ଥ ଗଣ୍ଡପତ୍ରାପାଲି ଗାଁର ସ୍ୱର୍ଗତ କଳାକାର ରଣା, ବୟସ 35ଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ତାମିଲନାଡୁ ରାଜ୍ୟର ତ୍ରିପୁରାକୁ ଦାଦନ ଖଟି ଯାଇଥିଲେ, ହେଲେ ତାଙ୍କର ସେଠି ମୃତ୍ୟୁ ଘଟିଛି। ପ୍ରକାଶ ଯେ ତାଙ୍କର 7 ବର୍ଷର ପୁଅ ଓ 6 ବର୍ଷର ଝିଅଟିଏ ଅଛନ୍ତି। ତାମିଲନାଡୁ ରାଜ୍ୟ ତ୍ରିପୁରାକୁ ଦାଦନ ଖଟିବାକୁ ଯାଇଥିବା ଏହି ଗୋଟିଏ ଠିକାଦାରଙ୍କ ପାଖରେ ରହି 6 ମାସ ହେଲା କୋଠା ନିର୍ମାଣ କାମ କରୁଥିଲେ। କାମ କରୁଥିବା ସମୟରେ ତାଙ୍କ ଉପରେ ନିର୍ମାଣାଧୀନ ଥିବା କାନ୍ଥ ତାଙ୍କ ଉପରେ ପଡ଼ି ଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଓ ପରେ କାର୍ଯ୍ୟ କରୁଥିବା ମାଲିକ ଆମ୍ବୁଲାନ୍ସ ସହ ପରିବାର ଲୋକଙ୍କୁ 20,000 ଟଙ୍କା ଦେଇ ଗାଁକୁ ମୃତଦେହ ସହ ପଠାଇ ଦେଇଛନ୍ତି। ଫେରିବା ପରେ ସ୍ଥାନୀୟ ସରପଞ୍ଚ ମନେ ସୁନା ହରିଶ୍ଚନ୍ଦ୍ର ଯୋଜନା ଅନୁଯାୟୀ 3000 ଟଙ୍କା ଦେଇଥିବା ବେଳେ ତହସିଲଦାର ଓ ଆର୍ଆଇ ରେଡକ୍ରସ୍ ଯୋଜନାରେ ସମସ୍ତ ଖର୍ଚ୍ଚ ଦିଆଯାଇଛି ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟିଭି।